ନମସ୍କାର, ଆଜି ଆମେ ଡୁପ୍ଲିକେଟ୍ ଡାଟା ଏଇ ଟେବୁଲ୍ ରିମୁଭ୍ କରିବା। ତ ପ୍ରଥମେ ଟେବୁଲ୍ଟିକୁ ଆମେ ସିଲେକ୍ଟ କରିନେବା। ଦେଖ, ଆମେ ଟେବୁଲ୍କୁ କନଭର୍ଟ କରିବା। କେମିତି କରିବା ନା, ହୋମ୍ ଟ୍ୟାବ୍ ଅଣ୍ଡରରେ ଏଠି ଲେଖା ହେଇଛି ଫର୍ମାଟ୍ ଅଫ୍ ଟେବୁଲ୍। ଆପଣ ଯେକୌଣସି ଭିତରେ ଚୁଜ୍ କରିନେବେ, କ୍ଲିକ୍ କରିନିଅନ୍ତୁ ଏବଂ ଆସିଥିବା ଡାଟାକୁ ଓକେ କରିଦିଅନ୍ତୁ। ଏଇଟା ହେଇଗଲା ଟେବୁଲ୍କୁ କନଭର୍ଟ। ଏବେ କ'ଣ କରିବେ? ଆପଣ ଦେଖିବେ ଅଟୋମେଟିକାଲି ଟେବୁଲ୍ ଡିଜାଇନ୍ ୱିଣ୍ଡୋ ପଳେଇ ଆସିବ ଏବଂ ଏଠି ଆସିଯିବ ରିମୁଭ୍ ଡୁପ୍ଲିକେଟ୍। ଆପଣ କ୍ଲିକ୍ କରିନିଅନ୍ତୁ। ସାମ୍ନାରେ ଗୋଟେ ୱିଣ୍ଡୋ ଆସିବ। ଏଥିରେ ଆପଣ ଯେଉଁ ଯେଉଁ ଫିଲ୍ଡ ଭିତରେ ଡୁପ୍ଲିକେଟ୍ ଦେଖିବା ପାଇଁ ଚାହୁଁଛନ୍ତି, କ୍ଲିକ୍ କରିନେବେ। ଆମର ସିରିଏଲ୍ ନମ୍ବର ଏଠୁ ହଟେଇଦେବା, ଆଉ ଆମର ଏଥିରେ ଦରକାର ନାହିଁ। ବାକି ଗୁଡ଼ା ସେମିତି ଥାଉ, ଆମେ ଓକେ କରିନେବା। ଓକେ କଲେ ଦେଖିବେ ମେସେଜ୍ ଆସିଗଲା ଆପଣଙ୍କର, "5 duplicate values found and removed, 20 unique values remain." Okay କରିନେବା, ଦେଖିବା କ'ଣ ହେଇଛି। ଏ ଦେଖନ୍ତୁ, ଆପଣଙ୍କର 5ଟା ଡାଟା ପଳେଇଛି, ଅର୍ଥାତ୍ ଡୁପ୍ଲିକେଟ୍ ରିମୁଭ୍ ହେଇଗଲା। ଧନ୍ୟବାଦ।